ଦେଖୁଥିବେ ଏଠି ମସଲା କଷା ହେଉଛି। ଦେଖୁଥିବେ, ଟିକିଏ ପାଣି ଦେଇକି ଆଉ ଟିକେ କଷିବା ଚାହିଁବା। ତାପରେ ଦେଖୁଥିବେ ଆଳୁ ପଡ଼ିବ। ଟିକିଏ ପାଣି ଦେଇକି ଆଉ ଟିକେ କଷିବା। କୁଟୁରୁ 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 କରିବା। ତାପରେ ଟିକେ କିଛି ସମୟ ଛାଡ଼ିଦେବା, ସେ ଟିକେ ବାଟଣ ସେଣ୍ଟ ବାହାରିବା ଯା ଛାଡ଼ିଦେବା। ତାପରେ ଟିକେ ଫୁଟିଲା ପରେ ଆଳୁ ଟିକେ ପକାଇଦେବା। ତାପରେ ଆଳୁ ଟିକେ ଭଲସେ ପକାଇକି କୁଟୁରୁ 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 କରିବା। କୁଟୁରୁ କୁଟୁରୁ କରିସାରିଲା ପରେ ଟିକେ 2 ମିନିଟ୍ ଛାଡ଼ିଦେବା। କୁଟୁରୁ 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 କରିଦେଇକି ତାପରେ କୁଟୁରୁ କୁଟୁରୁ ସରିଲା ପରେ ଚିକେନକୁ ପକାଇବା। ଚିକେନକୁ ପକାଇବା। ଚିକେନ ଫାଷ୍ଟ ଲେଗ୍ ପିସ୍ ପଡ଼ିଲା। ତାପରେ ତାପରେ କିଛି ସମୟ ସବୁ ଚିକେନ ପଡ଼ି ସାରିଲା ପରେ ପୁଣି ଟିକେ ମ୍ୟାରିନେଟ୍ ହେବା ପାଇଁ ଚିକେନକୁ ଛାଡ଼ିଦେବା। ଭିଡ଼ିଓକୁ ଦେଖିଲା ଭିତରେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଷ୍ଟଟା ଟିକେ ଦେଖିବେ। ଭିଡ଼ିଓକୁ ଭଲ ଲାଗିଲେ କମେଣ୍ଟ କରିବେ। ତା ଚିକେନ ସବୁ ଗୋଟା ଗୋଟା କରି ପଡ଼ୁଛି, ଦେଖୁଥିବେ। ଚିକେନ ସବୁ ପଡ଼ି ସାରିଲା ପରେ କୁଟୁରୁ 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 ହେବ। ଚିକେନ ସବୁ ପଡ଼ିଗଲା, ଦେଖୁଥିବେ। ପୁଣି କୁଟୁରୁ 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 ଚାଲିଲା। ଟିକେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିବା। କୁଟୁରୁ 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 କଡ଼ାଟା ଲାଗିଯାଉଛି। କୁଟୁରୁ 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 ହେଉଛି, ଦେଖୁଥିବେ। କୁଟୁରୁ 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 ହେଉଛି। ତାପରେ ଟିକେ ଚିକେନକୁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। କିଛି ସମୟ ଛାଡ଼ିଦେବା। ତାପରେ ପୁଣି କୁଟୁରୁ କୁଟୁରୁ ଟିକେ କରିବା। ତା କିଛି ସମୟ ପରେ ଟିକିଏ ପାଣି ଦେଇକି ପୁଣି କୁଟୁରୁ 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 କରିବା। କାହିଁକି ଯେ ତାର ସେଣ୍ଟଟା, ଚିକେନ ସେଣ୍ଟଟା ବାହାରି ଯାଉ। ତା ପୁଣି ଟିକେ ପାଣି ଦେଇଦେବା। ତାପରେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ପୁରା ବାସ୍ନା ବାସ୍ନା ଅଲଗା ପ୍ରକାର ଆସୁଛି, ଦେଖୁଥିବେ। ପୁରା ଚିକେନଟା ପୁରା ସିଝି ଯାଇଛି, ପୁରା ଦେଖୁଥିବେ। ଆଳୁ ବି ସିଝି ଯାଇଛି। ପୁଣି ଟିକେ ପାଣିକି ମାରି ପୁଣି ଟିକେ କୁଟୁରୁ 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 କରିଦେବା। କୁଟୁରୁ କୁଟୁରୁ କରିକି ତାପରେ ଦେଖୁଥିବେ କିଛି ସମୟ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଦେଇଦେବା। ତାପରେ ପୁଣି ଖୋଲିକି କୁଟୁରୁ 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 କରିବା। ତାପରେ ପୁଣି ଟିକେ କୁଟୁରୁ କୁଟୁରୁ କରିବା। ପୁଣି ସେ ଟମାଟର କି ଭାଙ୍ଗିଦେବା, ସେ ଟମାଟର କାହିଁ ଟେଷ୍ଟଟା ଆସିବ, ଦେଖିବ। ଛିଣ୍ଡେଇ ଦେଲେ କୁଟୁରୁ କୁଟୁରୁ କରିଦେବା ଟିକେ, କାହିଁକି ସିଝିଗଲାଣି। ଟେଷ୍ଟ ବି ଜବରଦସ୍ତ ଆସିବା ଜଣାପଡ଼ୁଛି, ଦେଖୁଥିବେ। ଆଉ ଟିକେ କର କୁଟୁରୁ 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 କରିଦେବା। ଦେଖିଥିବେ ପୁରା ବାସ୍ନା ଅଲଗା ପ୍ରକାର ଆସୁଛି। ପୁଣି ଟିକେ ପାଣି ଦେଇକି ଟିକେ ରଖିଦେବା। ପୁଣି ଘୋଡ଼ଣି ଦେଇଦେବା। ପୁଣି କାଢ଼ିକି କୁଟୁରୁ କୁଟୁରୁ କରିବା। ପୁଣି ଆଉ ଟିକେ ଦେଇଦେବା। ତାପରେ ଦେଖୁଥିବେ ଫାଇନାଲ୍ ଚିକେନ୍ ପ୍ରସ୍ତୁତ ହେଇଯାଇଛି। ଦେଖିବେ, କଲର୍ଟା ବି ବଢ଼ିଆ ଆସିଛି।